ଓଡ଼ିଶାକୁ ଓମିକ୍ରନ୍ ଚିନ୍ତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନଭେମ୍ବର 24 ପରଠୁ ରିସ୍କ ଦେଶରୁ ଫେରୁଥିବା 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ନମୁନା ଜିନମ୍ ସିକ୍ୱେନ୍ସ ଲାଗି ଆଇଏଲଏସକୁ ଆସିଛି। ଏନେଇ ସୂଚନା ଦେଇଛନ୍ତି ଆଇଏଲଏସ ନିର୍ଦ୍ଦେଶକ ଅଜୟ ପରିଡ଼ା। ଏହା ପୂର୍ବରୁ ନଭେମ୍ବର ମାସରେ ରାଜ୍ୟକୁ ଆସିଥିବା 141 ପଜିଟିଭ୍ ନମୁନାର ଜିନମ୍ ସିକ୍ୱେନ୍ସ ହୋଇଥିଲା। ସେସବୁ ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନି। ଏମାନଙ୍କ ରିପୋର୍ଟ ଗୁରୁବାର ସୁଦ୍ଧା ସ୍ପଷ୍ଟ ହୋଇପାରିବ। ବିଦେଶରୁ ଏଯାଏଁ 800ରୁ ଅଧିକ ଲୋକ ଆମ ରାଜ୍ୟକୁ ଫେରିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 40%କୁ ଠାବ କରିପାରିନି ସ୍ୱାସ୍ଥ୍ୟ ବିଭାଗ। ଠିକଣା ବଦଳାଇ ଲୋକ ଆସୁଥିବାରୁ ବିଦେଶ ଫେରନ୍ତାଙ୍କୁ ଠାବ କରିବାରେ ଅସୁବିଧା ହେଉଥିବା କହିଲା ସ୍ୱାସ୍ଥ୍ୟ ବିଭାଗ। ପ୍ରଦୀପ୍ତ ମହାପାତ୍ର ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ୍ତ, ଓମିକ୍ରନ୍କୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ରାଜ୍ୟରେ? ବିଭାଗର ଅପୂର୍ବ ବର୍ତ୍ତମାନ ଯାହା ସୂଚନା ମିଳିଛି ଅତ୍ୟନ୍ତ ଚାଞ୍ଚଲ୍ୟକର ସୂଚନା ବୋଲି କୁହାଯାଇପାରିବ, ଚିନ୍ତାଜନକ ସୂଚନା ବୋଲି କୁହାଯାଇପାରିବ। ଆଇଏଲଏସ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ ନଭେମ୍ବର 24 ପରେ ରାଜ୍ୟକୁ ଯେଉଁ ବିଦେଶ ଫେରନ୍ତା ଫେରିଛନ୍ତି ତାଙ୍କ ଭିତରୁ 246 ଜଣ ପଜିଟିଭ୍ ଆସିଛନ୍ତି ଏବଂ ତାଙ୍କର ସାମ୍ପୁଲ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲଏସକୁ ଆସିଛି। ଏବଂ ତା ସହିତ ନଭେମ୍ବର ମାସରେ ରାଜ୍ୟରୁ ଆସିଥିବା 141 ପଜିଟିଭଙ୍କର ଜିନୋମ୍ ସିକ୍ୱେନ୍ସିଂ ସରିଯାଇଛି, କିନ୍ତୁ ତାଙ୍କ ଭିତରୁ ଜଣେ ହେଲେ ଓମିକ୍ରନ୍ ଭେରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା ସେ ନେଇ ସୂଚନା ମିଳିନାହିଁ ବା ସେମାନେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ଯେଉଁ 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବିଦେଶ ଫେରନ୍ତା ନଭେମ୍ବର 24 ପରେ ଆସିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ବର୍ତ୍ତମାନ ସୁଦ୍ଧା ସରିନାହିଁ ଚାଲିଛି। ତେଣୁ ସେମାନଙ୍କ ଭିତରୁ ଯଦି କେହି ଓମିକ୍ରନ୍ ଯେଉଁ ଭାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ତେବେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏହା ଚିନ୍ତାଜନକ ବିଷୟ ଏବଂ ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଜି ସକାଳେ ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଲୋକ ବିଦେଶ ଫେରନ୍ତା ଓଡ଼ିଶାକୁ ଫେରିଛନ୍ତି ଏବଂ ସେଥିରୁ 40%ରୁ ଉର୍ଦ୍ଧ୍ୱ ଯାହା ଆମେ ପୂର୍ବ ବୁଲେଟିନ୍ରେ ମଧ୍ୟ ଆଲୋଚନା କରୁଥିଲେ ଯେ ସେମାନେ କେଉଁଠି ଅଛନ୍ତି ବା ସେମାନେ ବିମାନବନ୍ଦରରୁ ବାହାରିବା ପରେ କେଉଁଠିକି ଯାଇଛନ୍ତି ତାଙ୍କର ଠିକଣା ନେଇ କୌଣସି ପ୍ରକାର ସ୍ୱାସ୍ଥ୍ୟ ବିଭାଗ ପାଖରେ ସୂଚନା ନାହିଁ। ସେଥିପାଇଁ ବିଭିନ୍ନ ଜିଲ୍ଲାମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ବିଦେଶରୁ ଫେରିଛନ୍ତି ତାଙ୍କ ତଥ୍ୟ ସଂଗ୍ରହ କରନ୍ତୁ। ସେମାନଙ୍କୁ ଯଦି ସେମାନଙ୍କର ତଥ୍ୟ ମିଳୁଛି ତେବେ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉ ଏବଂ ତା ସହିତ 7 ଦିନ ପରେ 8ମ ଦିନରେ ତାଙ୍କର ଟେଷ୍ଟ କରାଯାଉ। ଯଦି ସେମାନେ ପଜିଟିଭ୍ ବାହାରିବେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ରିପୋର୍ଟ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ତେଣୁ ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ଦେଶ ସାରା ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଆମେ କର୍ଣ୍ଣାଟକ କଥା କହିବା, ଦିଲ୍ଲୀ କଥା କହିବା, ମହାରାଷ୍ଟ୍ର କଥା କହିବା, ଗୁଜୁରାଟ କଥା କହିବା ଏବଂ ସର୍ବାଧିକ ରାଜସ୍ଥାନରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା, ତେଣୁ ଏଇଠି ଗୋଟିଏ ବଡ଼ ଚିନ୍ତା। କାରଣ ସେପଟେ ଆଉ ଗୋଟିଏ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି ଯେ କାନପୁର IIT ର ପ୍ରଫେସର ଯିଏ ଅଛନ୍ତି ଡକ୍ଟର ଅଗ୍ରୱାଲ ଅଛନ୍ତି, ସିଏ ଗୋଟିଏ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ଯେ ଆସନ୍ତା ଜାନୁଆରୀ ମାସରେ ଅର୍ଥାତ 2022 ପ୍ରଥମ ମାସ ଭିତରେ ତୃତୀୟ ଲହର ଆମ ଦେଶରେ ଆସିଯିବାର ସମ୍ଭାବନା ରହିଛି। ସିଏ ଗୋଟିଏ ରିପୋର୍ଟ ଦେଇଛନ୍ତି ଏବଂ ଏଇ IIT କାନପୁରର ଗବେଷଣାରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ତେଣୁ ଏଇଟା ଗୋଟିଏ ମଧ୍ୟ ଚିନ୍ତାଜନକ ବିଷୟ ଯେ ଆଗକୁ କଟକଣା କେମିତି ରହିବ, ପୁଣି ଥରେ ଲକଡାଉନ୍ ଫେରିବ କି, ପୁଣି ଥରେ ଲୋକମାନେ ସଂକ୍ରମିତ ହେବେ କି, ଯଦି ସଂକ୍ରମିତ ହେବେ ଗୁରୁତର ତାଙ୍କ ଭିତରୁ କେତେ ହେବେ। କାରଣ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଯାହା କହୁଛନ୍ତି ଯେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଗୁରୁତର ଲୋକ କେତେ ଲୋକ ଗୁରୁତର ହେଉଛନ୍ତି କିମ୍ବା ମୃତ୍ୟୁହାର କେତେ ରହୁଛି ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କାରଣ ସେ ନେଇ ଗବେଷଣା ଏବେ ବି ଚାଲିଛି ଏବଂ ନଭେମ୍ବର 25 ପରଠାରୁ ବା ନଭେମ୍ବର ମାସଠାରୁ ଏଇ ଯେଉଁ ଓମିକ୍ରନ୍ ଭାରିଏଣ୍ଟ ସାଉଥ ଆଫ୍ରିକାରେ ଚିହ୍ନଟ ହେବା ପରେ ପାଖାପାଖି 29ରୁ ଉର୍ଦ୍ଧ୍ୱ ଦେଶରେ ବର୍ତ୍ତମାନ ଏହା ବ୍ୟାପି ସାରିଲାଣି ଏବଂ ଏହାର ସଂକ୍ରାମକ କ୍ଷମତା ମଧ୍ୟ ଅଧିକ ରହିଛି ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଠାରୁ। ତେଣୁ ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେ ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ତାହା ପ୍ରଥମ ଲହର ଦ୍ୱିତୀୟ ଲହରରେ ଯେମିତି ମୁକାବିଲା କରିଥିଲେ ସରକାର ତାକୁ ନେଇକି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ଏହା ପରେ ଅଧିକ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଆବଶ୍ୟକ ପଡ଼ିବ କି ଏବଂ ଯଦି ରୋଗୀ ଗୁରୁତର ହୁଅନ୍ତି ସେମାନଙ୍କୁ ICU ଠାରୁ ଆରମ୍ଭ କରିକି NICU ଏବଂ ତା ସହିତ ଯେଉଁ ରହିଥାଏ ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ ରହିଥାଏ ତାହା ଆବଶ୍ୟକ ପଡ଼ିବ କି ତାହା ତ ଆଗକୁ ଜଣାପଡ଼ିବ, ଗବେଷଣା କଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 246 ଜଣ ୟାଙ୍କ ଉପରେ କଡ଼ା ନଜର ରଖାଯିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଯଦି ଆସୁଛି, ଯଦି ସେମାନଙ୍କ ଭିତରୁ କେହି ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ଚିହ୍ନଟ ହେଉଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ପ୍ରବେଶ କରିବ ବୋଲି କୁହାଯାଇପାରିବ ପରବର୍ତ୍ତୀ ସମୟରେ। ଅପୂର୍ବ, ତ ଚିନ୍ତା ବଢ଼ୁଛି କାରଣ ନଭେମ୍ବର 24 ପରଠୁ ରିସ୍କ ଦେଶରୁ ଫେରୁଥିବା 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର ପ୍ରତିନିଧି, ଏ ନେଇ ପୁରା ଅପଡେଟ୍ ଦେଉଥିଲେ।